କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ରେଫରାଲ ଚିକିତ୍ସାଳୟ ହୋଇଯାଇଛି। କାରଣ ଏଠାକୁ ଆସୁଥିବା ସାମାନ୍ୟ ରୋଗୀଙ୍କୁ ମଧ୍ୟ ଏଠାରେ ଉତ୍ତମ ଚିକିତ୍ସା ଯୋଗାଇ ଦେବା ବଦଳରେ ବାହାରକୁ ରେଫର କରିଦିଆଯାଉଛି। ସବୁଠାରୁ ଗୁରୁତର କଥା ହେଲା, ନିଜର ଦୋଷ ଲୁଚାଇବାକୁ ଯାଇ ମୃତଦେହକୁ କଟକ ରେଫର କରିଦେବାକୁ ମଧ୍ୟ ପଛାଉ ନାହାନ୍ତି ଡାକ୍ତର। ଏହିପରି ସଙ୍ଗୀନ ଅଭିଯୋଗ ଆସିଛି ମେଡିକାଲ ନାଁରେ। ସବୁ ଘଟଣାକୁ ଚିକିତ୍ସାଳୟ କର୍ତ୍ତୃପକ୍ଷ ପୋଲିସ ବଳ ଲଗାଇ ଚପାଇ ଦେବାକୁ ମଧ୍ୟ ସଫଳ ହୋଇଥିବା ଚର୍ଚ୍ଚା ହେଉଛି। ପେସେଣ୍ଟର ପୋଜିସନ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଗୋଟେ ଖାଲି ଜ୍ୱର ଆସୁ ବୋଲି ଗୋଟେ ପାରାସିଟାମଲ ଦିଆଯିବ, ଆଉ ଗୋଟେ ତମେ ବ୍ଲଡ଼ଟା ଠିକ୍ କର ବୋଲି କହିଲେ। ଆଜ୍ଞା, ଆମେ ଯାଇଛୁ ବ୍ଲଡ଼ଟା ପାଇଁ, ଜଷ୍ଟ ବ୍ଲଡ଼ ବ୍ୟାଙ୍କ ଆସିଲୁ ଆଜ୍ଞା, 2 ମିନିଟ୍ ଭିତରେ ଆଜ୍ଞା ଡେଥ୍ ଆଜ୍ଞା ମରିଯା। ଇଞ୍ଜେକ୍ସନ ଆଜ୍ଞା ଦେଲେ, ଇଞ୍ଜେକ୍ସନ ଦ୍ୱାରା ମରିଗଲେ ଆଜ୍ଞା। କେଉଁ ଇଞ୍ଜେକ୍ସନ ଦେଲେ କିଏ ଜାଣିବା? ସାର୍ କହିଲେ ଯେ ପାରାସିଟାମଲ ଇଞ୍ଜେକ୍ସନଟା ଦିଆଯିବ, କିନ୍ତୁ ଦିଦି କେଉଁ ଇଞ୍ଜେକ୍ସନ ଦେଲେ ଆମେ କେମିତି ଜାଣିବୁ? ଆମେ ଦାବି କରୁଛୁ ଯେ ଏହାର ତଦମା କରାଯାଉ, କେଉଁ ଇଞ୍ଜେକ୍ସନ ଦେଲେ ସେ ଦିଦିକି ଡକାଯାଉ, ସବୁ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ କରାଯାଉ। ମୁଁ ଡକ୍ଟରଙ୍କୁ କହିଲି ଆଉ ଜ୍ୱର ହେଉଛି, ମୁଣ୍ଡ ବୁଲାଉଛି, ଆଉ ଗରମ ହେଇକି ସବୁବେଳେ ମୁଣ୍ଡରେ ରହୁଛି। ଦେଖିଲା କେତେ ଦିନ ହେଲାଣି ପଚାରିଲେ, ମୁଁ କହିଲି 4 ଦିନ ହେଲାଣି, 4 ଦିନ ହେଲାଣି, ଏତେ ଜଲ୍ଦି ଆଣୁଛ? ଆଉ 10-12 ଦିନ ହେଇଥିଲେ ଆଣିଥାନ୍ତୁ, ଏତେ ଜଲ୍ଦି ପ୍ରୋବ୍ଲେମ ହେଲା, ଏତେ ସିରିୟସ୍ ହେଇଯାଉଛି ତୁମର? ଆଉ କହିକି ମେଡିସିନ ଲେଖିକି ପଠେଇଦେଲେ, କିଛି ଟ୍ରିଟମେଣ୍ଟ କଲେନି, କିଛି କିଛି ଦେଖିଲେ ବି ନାହିଁ। ତ ଘରକୁ ନେଇଗଲୁ, ଘରେ ନେଇକି ରଖିଛୁ, ତାପରେ ପୁଣି ଏମିତି ସିରିୟସ୍ ହେଇଗଲୁ, ଆଣିକି ଆସିଲା ବେଳକୁ ଡେଥ୍ ହେଇଯାଇଛନ୍ତି। ଆଜ୍ଞା, ଆମକୁ ଯେମିତି କହିଲେ ଅନ୍ୟ ଲୋକମାନଙ୍କୁ ସେମିତି କରନ୍ତୁ ନାହିଁ, ଯେ ତାଙ୍କର ଅବହେଳା ଯୋଗୁଁ ଅଲଗା ଅଲଗା ଲୋକମାନଙ୍କ ଜୀବନ ଯାଉଛି। ଏସବୁ ଅଭିଯୋଗକୁ ନେଇ ସିଡିଏମ୍ଓଙ୍କ କହିବା କଥା, ସବୁ ଅଭିଯୋଗର ତଦନ୍ତ ଚାଲିଛି। ରେଫରାଲଟା କେତେ ହେଉଛନ୍ତି ଆମେ ଟିକେ ଇନକ୍ୱାରି କରି କହିବୁ, କିନ୍ତୁ ମରୁଛନ୍ତି ପ୍ରାୟ, ଯାହା ତଥ୍ୟ ଅଛି, ମାସରେ 20-25 ଭିତରେ ବୋଲି ଭାବୁଛି। ଡିଟେଲଟା ଜଣାପଡ଼ିବ, ଆମେ ତାକୁ ଡିଟେଲ ରିପୋର୍ଟ ମଗାଇ ଜଣାପଡ଼ିବ। ଏହିପରି ଗୁରୁତର ଘଟଣାକୁ ନେଇ କେନ୍ଦୁଝର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଖୋଦ ସ୍ୱାସ୍ଥ୍ୟ ବିଭାଗ ଏବେ ରୋଗାଗ୍ରସ୍ତ ହୋଇପଡ଼ିଛି। 24 ବର୍ଷ ଧରି ଗୋଟିଏ ସରକାର ଚାଲିଥିଲା, କର୍ମଚାରୀଙ୍କ ଭିତରେ ଦୁର୍ବଳ ମାନସିକତା ରହିଛି। ଆମ ସରକାର ମାତ୍ର 100 ଦିନର ହୋଇଛି, ଏବେ କାର୍ଯ୍ୟରେ ଯିଏ ଅବହେଳା କରିବ ପ୍ରଥମେ ସଚେତନ କରାଯିବ, ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। 24 ବର୍ଷରେ ସରକାର ଯଦି ଏଭଳି ଏକ ଆଜି ସ୍ୱାସ୍ଥ୍ୟ ବିଭାଗର ଅବସ୍ଥାକୁ, ମାନେ ଇଏ ସ୍ୱାସ୍ଥ୍ୟ ବିଭାଗ ବି ଗୋଟେ ରୋଗିଲା ବିଭାଗ ହୋଇଯାଇଛି, ଏଣୁକରି ସେ ବିଭାଗର ଯେଉଁମାନେ ଏଠି ଅଧିକାରୀ ଅଛନ୍ତି, ଡାକ୍ତର ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କ ଭିତରେ ଦୁର୍ବଳ ମାନସିକତା ଭର୍ତ୍ତି ହୋଇଯାଇଛି, ଏବଂ ବାସ୍ତବିକ ସେଥିରେ ଠିକ୍ ଭାବରେ ଲୋକଙ୍କୁ ସେବା ଦେବା ପାଇଁ ତାହାର ଯୋଜନା ଅଭାବ ଥିଲା, ଇଚ୍ଛାଶକ୍ତି କମ୍ ଥିଲା। ଯେଉଁମାନେ ଯେଉଁ କର୍ମଚାରୀମାନେ ନିଜର ଡ୍ୟୁଟିରେ ଅବହେଳା କରିବେ, ସେମାନଙ୍କୁ ସଚେତନ କରାଯିବ ଡ୍ୟୁଟି କରିବା ପାଇଁ, ତାପରେ ବି ଯେଉଁମାନେ ସଚେତନତାର ଅଭାବ ଭିତରେ ରହିବେ ବା ଠିକ୍ ଭାବରେ କାର୍ଯ୍ୟ ତୁଲେଇବେ ନାହିଁ, ତାଙ୍କ ପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରବଧାନ ଅଛି, ନିଶ୍ଚିତ କରାଯିବ। କେନ୍ଦୁଝରରୁ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।